ମାଇ ଜିଓ ଆପ୍ ବ୍ୟବହାର କରି ଜିଓ ଟ୍ୟୁନ୍ କିପରି ସେଟ୍ କରିବେ। ଖୋଲନ୍ତୁ ମାଇ ଜିଓ ଆପ୍। କ୍ୱିକ୍ ଲିଙ୍କ୍ସ ପର୍ଯ୍ୟନ୍ତ ତଳକୁ ସ୍କ୍ରୋଲ୍ କରନ୍ତୁ ଏବଂ ଜିଓ ଟ୍ୟୁନ୍ସରେ କ୍ଲିକ୍ କରନ୍ତୁ। 30 ଦିନ ମଧ୍ୟରେ ଗୋଟିଏ ଜିଓ ଟ୍ୟୁନ୍ ମାଗଣା। ଯଦି ଆପଣଙ୍କର ଜିଓ ସାୱନ୍ ପ୍ୟାକ୍ ଅଛି, ତେବେ ଆପଣ ଏହି ବିକଳ୍ପରୁ ଅନଲିମିଟେଡ୍ ଜିଓ ଟ୍ୟୁନ୍ ଆକ୍ଟିଭେଟ୍ କିମ୍ବା ପରିବର୍ତ୍ତନ କରିପାରିବେ। ଆପଣଙ୍କର ଜିଓ ଟ୍ୟୁନ୍କୁ ଆକ୍ଟିଭେଟ୍ କରିବା ପାଇଁ ସର୍ଚ୍ଚରେ ଟ୍ୟାପ୍ କରନ୍ତୁ। ଆପଣ ଏଠାରେ ଆପଣଙ୍କର ପ୍ରିୟ ଗୀତ ଖୋଜିପାରିବେ। ଅଧିକ ବିକଳ୍ପ ପାଇଁ ଏହି ଆଇକନ୍ରେ ଟ୍ୟାପ୍ କରନ୍ତୁ। ପ୍ରିଭ୍ୟୁ ଶୁଣିବା ପାଇଁ ପ୍ଲେ ବଟନରେ ଟ୍ୟାପ୍ କରନ୍ତୁ। ଗୀତକୁ ଜିଓ ଟ୍ୟୁନ୍ ଭାବରେ ସେଟ୍ କରିବା ପାଇଁ ସେଟ୍ରେ କ୍ଲିକ୍ କରନ୍ତୁ। ଆପଣଙ୍କର ଏହି ମାସର ଜିଓ ଟ୍ୟୁନ୍ ସଂଖ୍ୟା ଦେଖାଯିବ। ମାଇ ଜିଓ ଆପ୍ ମାଧ୍ୟମରେ ପ୍ରତି 30 ଦିନରେ ଗୋଟିଏ ମାଗଣା ଜିଓ ଟ୍ୟୁନ୍ ପାଆନ୍ତୁ। ମନେ ରଖନ୍ତୁ, ଯଦି ଆପଣ 25ରୁ 30 ତାରିଖ ମଧ୍ୟରେ ଏହାକୁ ପରିବର୍ତ୍ତନ କିମ୍ବା ଡିଆକ୍ଟିଭେଟ୍ ନ କରନ୍ତି, ତେବେ ଆପଣଙ୍କର ଜିଓ ଟ୍ୟୁନ୍ ପ୍ରତି 30 ଦିନ ପରେ ଆପେ ଆପେ ସମାପ୍ତ ହୋଇଯାଇଥାଏ। ଆପଣଙ୍କର ଜିଓ ଟ୍ୟୁନ୍ ବର୍ତ୍ତମାନ ଆକ୍ଟିଭେଟ୍ ହୋଇଯାଇଛି। ଆସନ୍ତୁ ଦେଖିବା, ଯେତେବେଳେ ଆପଣଙ୍କର ପୂର୍ବରୁ ଗୋଟିଏ ଆକ୍ଟିଭ୍ ଜିଓ ଟ୍ୟୁନ୍ ଅଛି ଏବଂ ରିନ୍ୟୁ ହେବା ବାକି ଅଛି, ସେତେବେଳେ ଜିଓ ଟ୍ୟୁନ୍କୁ କିପରି ରିନ୍ୟୁ କରିବେ। ଖୋଲନ୍ତୁ ମାଇ ଜିଓ ଆପ୍। କ୍ୱିକ୍ ଲିଙ୍କ୍ସ ପର୍ଯ୍ୟନ୍ତ ତଳକୁ ସ୍କ୍ରୋଲ୍ କରନ୍ତୁ ଏବଂ ଜିଓ ଟ୍ୟୁନ୍ସରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କର ଜିଓ ଟ୍ୟୁନ୍ ଆଗାମୀ 5 ଦିନ ମଧ୍ୟରେ ଶେଷ ହେବାକୁ ଯାଉଛି, ତେବେ ଏକ ରିନ୍ୟୁ ବିକଳ୍ପ ଦେଖାଯିବ। ଯଦି ଆପଣ ଆଗାମୀ 30 ଦିନ ପାଇଁ ସେହି ସମାନ ଜିଓ ଟ୍ୟୁନ୍କୁ ରିନ୍ୟୁ କରିବାକୁ ଚାହାନ୍ତି, ତେବେ ରିନ୍ୟୁ ବଟନରେ କ୍ଲିକ୍ କରନ୍ତୁ। ୟେସ୍ରେ କ୍ଲିକ୍ କରନ୍ତୁ। ଆପଣଙ୍କର ପ୍ରିୟ ଜିଓ ଟ୍ୟୁନ୍କୁ ପରବର୍ତ୍ତୀ 30 ଦିନ ପାଇଁ ରିନ୍ୟୁ କରାଯାଇଛି। ଆପଣ ଏହି ଜିଓ ଟ୍ୟୁନ୍ର ଅବଧି ସମାପ୍ତ ହେବାକୁ ଥିବା ଦିନ ସଂଖ୍ୟା ମଧ୍ୟ ଦେଖିପାରିବେ। ଏବେ ଦେଖିବା, ମାଇ ଜିଓ ଆପ୍ ବ୍ୟବହାର କରି ଜିଓ ଟ୍ୟୁନ୍କୁ କିପରି ଡିଆକ୍ଟିଭେଟ୍ କରିବେ। ଖୋଲନ୍ତୁ ମାଇ ଜିଓ ଆପ୍। କ୍ୱିକ୍ ଲିଙ୍କ୍ସ ପର୍ଯ୍ୟନ୍ତ ତଳକୁ ସ୍କ୍ରୋଲ୍ କରନ୍ତୁ ଏବଂ ଜିଓ ଟ୍ୟୁନ୍ସରେ କ୍ଲିକ୍ କରନ୍ତୁ। ମ୍ୟାନେଜ୍ରେ କ୍ଲିକ୍ କରନ୍ତୁ ଏବଂ ଏହାପରେ ଡିଆକ୍ଟିଭେଟ୍ରେ ଟ୍ୟାପ୍ କରନ୍ତୁ। ୟେସ୍ରେ କ୍ଲିକ୍ କରନ୍ତୁ। ଆପଣଙ୍କର ଜିଓ ଟ୍ୟୁନ୍ ଏବେ ଡିଆକ୍ଟିଭେଟ୍ ହୋଇଯାଇଛି। ଅନ୍ୟଥା ଆପଣଙ୍କର ଜିଓ ଟ୍ୟୁନ୍କୁ ଡିଆକ୍ଟିଭେଟ୍ କରିବା ପାଇଁ ଆପଣ ନିଜର ଜିଓ ନମ୍ବରରୁ 155223କୁ କଲ୍ କରିପାରିବେ। ଧନ୍ୟବାଦ।